ରବିବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଦ୍ୱିତୀୟ ଥର ପାଇଁ ଇଭିଏମ୍ ଏବଂ ଭିଭିପାଟ୍ ସଚେତନତା କାର୍ଯ୍ୟକ୍ରମ ମାର୍ଚ୍ଚ 6 ତାରିଖଠାରୁ ଆରମ୍ଭ ହେଉଛି। ପୂର୍ବଥର ଭଳି ଏଥର ମଧ୍ୟ 7ଟି ଦଳ, ଗୋଟିଏ ଦଳରେ 5 ଜଣ ଲେଖାଏଁ ତାଲିମପ୍ରାପ୍ତ କର୍ମଚାରୀ, 7ଟି ଗାଡ଼ିରେ ପ୍ରତି ଗ୍ରାମ ଓ ବୁଥ୍କୁ ଯାଇ ଇଭିଏମ୍ ଏବଂ ଭିଭିପାଟ୍ ବିଷୟରେ ଲୋକମାନଙ୍କୁ ସଚେତନ କରାଇବେ। ଏହି ସଚେତନତା କାର୍ଯ୍ୟକ୍ରମରେ ମକ୍ପୁଲ୍ ମଧ୍ୟ ପ୍ରଦର୍ଶନ କରାଯିବ, ଯେଉଁଥିରେ ଲୋକମାନେ ଇଭିଏମ୍ରେ ଭୋଟ୍ ଦେଇ ଭିଭିପାଟ୍ ମାଧ୍ୟମରେ ତାଙ୍କର ଭୋଟ୍ଟିକୁ ଦେଖିପାରିବେ। ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ସ୍ୱତନ୍ତ୍ର ଅଭିଯାନ ଦିବସ ମାର୍ଚ୍ଚ 10 ତାରିଖରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଗାମୀ ମାର୍ଚ୍ଚ 6 ତାରିଖଠାରୁ ଆମେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଆମର ଭିଭିପାଟ୍ ଆଉ ଇଭିଏମ୍ ମେସିନ୍ର ଡେମନଷ୍ଟ୍ରେସନ୍ ଆରମ୍ଭ କରୁଛୁ। ଆମ ବାଲେଶ୍ୱରରେ 8ଟି ନିର୍ବାଚନ ମଣ୍ଡଳୀ ଅଛି। ସେଇ ଯେଉଁ 8ଟି ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକି ଆମେ 7ଟି ଟିମ୍ ପଠାଉଛୁ। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖା ଅଧିକାରୀ ଅଛନ୍ତି ଏବଂ ସେମାନେ ମଧ୍ୟ ସମସ୍ତେ ଅଭିଜ୍ଞ ଟ୍ରେଣ୍ଡ, ତେଣୁ ସେମାନେ ନେଇକି ଯିବେ ଇଭିଏମ୍ ମେସିନ୍। ଆମ ଯେଉଁ ଅଛି 1887 ବୁଥ୍ ଅଛି ଆମ ଜିଲ୍ଲାରେ 8ଟି ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ବୁଥ୍ ଏବଂ ପ୍ରତ୍ୟେକ ରାଜସ୍ୱ ଗ୍ରାମ 2995 ଯେଉଁ ରହିଛି ରାଜସ୍ୱ ଗ୍ରାମ, ସେ ଗ୍ରାମ ଗ୍ରାମରେ ବୁଲିକି ଲୋକଙ୍କଠାରେ ସଚେତନତା ସୃଷ୍ଟି କରିବେ। ଭୋଟର୍ମାନଙ୍କଠାରେ ଯେଉଁମାନେ ଭୋଟର୍ ତାଙ୍କଠି ସଚେତନତା ସୃଷ୍ଟି କରିବେ, ଯାହାଦ୍ୱାରା କି ସେମାନେ ଏଇ ଯେଉଁ ଆମେ ଆଗାମୀ ନିର୍ବାଚନରେ ଯେଉଁ ଭିଭିପାଟ୍ ମେସିନ୍ ଆମ ଜିଲ୍ଲାରେ ପ୍ରଥମ ଥର ପାଇଁ ଯେଉଁ ବ୍ୟବହାର କରାଯିବ, ଯେ ସେ ଭିଭିପାଟ୍ ମେସିନ୍ ବିଷୟରେ ସେମାନେ ସଚେତନ ହେବେ। ଆଗରୁ ଥିଲା, ଆପଣମାନେ ସବୁ ଜାଣିଛନ୍ତି, ଯେ ଇଭିଏମ୍ ମାନେ ଥିଲା ଯେ ବାଲାଟିଂ ୟୁନିଟ୍, ଆଉ ଗୋଟେ ଥିଲା କଣ୍ଟ୍ରୋଲିଂ ୟୁନିଟ୍। ତେଣୁ ସେଥିରେ ସେମାନେ ବାଲାଟିଂ ୟୁନିଟ୍ରେ ଭୋଟ୍ ଦେଉଥିଲେ ଏବଂ କଣ୍ଟ୍ରୋଲିଂ ୟୁନିଟ୍ରେ ଆମେ ଯେତେବେଳେ କାଉଣ୍ଟ କରୁଥିଲୁ ଆମେ ତାକୁ ଭୋଟ୍ ଗଣତି କରୁଥିଲୁ। ଯେ ଏବେ ଯିଏ ଲୋକ ଯେଉଁ ଭୋଟର୍ ଯେଉଁ ଭୋଟ୍ ଦେବାକୁ ଯିବ ବାଲାଟିଂ ୟୁନିଟ୍ରେ, ଯାହାକୁ ଭୋଟ୍ ଦେବ ସେ ଭୋଟ୍ ଦେଲାବେଳେ ଭିଭିପାଟ୍ ମେସିନ୍ରେ ଗୋଟେ ଆକ୍ନଲେଜମେଣ୍ଟ ବାହାରିବ, ଯେଉଁଟାକି 7 ସେକେଣ୍ଡ ଭିତରେ ସେ ଦେଖିପାରିବ ସେ ଯାହାକୁ ବଟମ୍ ଟିପିଲା ସେଇ ଲୋକକୁ ଭୋଟ୍ ଦେଲା କି ନାହିଁ, ପଡ଼ିଲା କି ନାହିଁ। ତେଣୁ ସେଥିପାଇଁ ଲୋକମାନଙ୍କର ଠାରେ ସଚେତନତାର ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ଆମର ଯେଉଁ 8ଟି ନିର୍ବାଚନ ମଣ୍ଡଳୀକି 56ଟି ଟିମ୍ ଯିବେ, ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖା ଲୋକ ଯିବେ, ସେ ଆସନ୍ତା 6 ତାରିଖରୁ ଯାଇକି ଯେତେ ଦିନ ପର୍ଯ୍ୟନ୍ତ ଲାଗିବ ସରିବା ପର୍ଯ୍ୟନ୍ତ ସେମାନେ ତାକୁ ସାରିବେ। ଦ୍ୱିତୀୟ କଥା ହେଲା ଯେ ଆଗାମୀ 10 ତାରିଖ ଦିନ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଡେ କରାହେଇଛି, ସେଥିରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଏଇ ଯେଉଁ ଭିଭିପାଟ୍ ଆଉ ଆମର ଇଭିଏମ୍ ମେସିନ୍ର ଯେଉଁ ଡେମନଷ୍ଟ୍ରେସନ୍, ତେଣୁ ସେମାନଙ୍କୁ ମଧ୍ୟ ସଚେତନ କରିବାର ଅଛି ରାଜନୈତିକ ଦଳମାନଙ୍କୁ। ତେଣୁ ସେଇଟା 10 ତାରିଖ ଘୋଷଣା କରାହେଇଛି। ତେଣୁ ମୁଁ ଆଶା କରିବି ଯେ ଆପଣମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ବ୍ୟାପକ ହେଇପାରିବ ଆମ ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ଯେ ଆପଣମାନେ ଜାଣିଛନ୍ତି ସେନ୍ସିଟିଭ୍ ଜିଲ୍ଲା, ଏଠି ବି ମଧ୍ୟ ଲୋକମାନେ ବହୁତ ସଚେତନ, ତେଣୁ ଥରେ ସେମାନେ ଭିତରେ ଏଇ ଯେଉଁ ସଚେତନତା ସୃଷ୍ଟି ଆମେ ଯଦି କରିବା ତାହେଲେ ନିଶ୍ଚିତ ଆଗାମୀ ଦିନରେ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଧନ୍ୟବାଦ।